ଛଦ୍ମବେଶୀ ଆସିଥିଲା ସିଏ ସୂର୍ଯ୍ୟଶିଖା ଶାଢ଼ୀଟିଏ ପିନ୍ଧି, ତା ଅପାପି ଦେହକୁ ଗରମ ପାଣିରେ ରାନ୍ଧି। ଆଞ୍ଜୁଳେ ହସକୁ ଉତ୍ପ୍ରେରକ କରି ପାଦରେ ନିଶବ୍ଦ ଘୁଙ୍ଗୁରକୁ ବାନ୍ଧି, ତା ଯୌବନ କାରାଗାରେ କରିବାକୁ ମତେ ବନ୍ଧି। ଆଞ୍ଜୁଳେ ହସକୁ ଉତ୍ପ୍ରେରକ କରି ପାଦରେ ନିଶବ୍ଦ ଘୁଙ୍ଗୁରକୁ ବାନ୍ଧି, ତା ଯୌବନ କାରାଗାରେ କରିବାକୁ ମତେ ବନ୍ଧି। ଶେଷରେ ଆଖିରେ ପ୍ରୀତିର କଜ୍ଜଳ ମାଖି, ଲଜ୍ଜାତକ ଶାମୁକାରେ ରଖି କଲା ମତେ ନିମନ୍ତ୍ରଣ। ଶେଷରେ ଆଖିରେ ପ୍ରୀତିର କଜ୍ଜଳ ମାଖି, ଲଜ୍ଜାତକ ଶାମୁକାରେ ରଖି କଲା ମତେ ନିମନ୍ତ୍ରଣ। ସେ ବୋଧେ ପାରିଲା ଜାଣି କୋଠରୀର ନିଶବ୍ଦତାକୁ ଗଣି, ଚଟାଣରେ ଢାଳିଦେଲା ସବୁତକ ଶିହରଣ। ସେ ବୋଧେ ପାରିଲା ଜାଣି କୋଠରୀର ନିଶବ୍ଦତାକୁ ଗଣି, ଚଟାଣରେ ଢାଳିଦେଲା ସବୁତକ ଶିହରଣ। ଟେବୁଲ ଉପରେ ଗୋଲାପକୁ ଥୋଇ ଆସ୍ତେ ଆସ୍ତେ ଗଲା ଚାଲି, ମୋ ଦରଜା କବାଟକୁ ଆଉଜେଇ। ତା ରକ୍ତ ଗୋଲାପକୁ ଧରି ରାତି ସାରା ରହିଲି ମୁଁ ଚେଇଁ। ଯେଉଁ ଘରେ ଉପନ୍ୟାସ ନାହିଁ, ସେଇ ଘର ଝରକା ଫାଙ୍କରେ ଚନ୍ଦ୍ରମାକୁ ଚାହିଁ। ଯେଉଁ ଘରେ ଉପନ୍ୟାସ ନାହିଁ, ସେଇ ଘର ଝରକା ଫାଙ୍କରେ ଚନ୍ଦ୍ରମାକୁ ଚାହିଁ।